ସତୁରିତମ ବନ ମହୋତ୍ସବ ପାଳନ ଅବସରରେ ବୈପାରିଗୁଡ଼ା ବନ ବିଭାଗ କର୍ମଚାରୀ ଓ ଚନ୍ଦ୍ରପଡ଼ା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଫ୍ରେଣ୍ଡସ ୟୁନିଟ୍ କ୍ଲବର ସଦସ୍ୟଙ୍କ ଦ୍ୱାରା ଚାରାରୋପଣ କରାଯାଇଛି। ବିଦ୍ୟାଳୟ ପରିସରରେ 150ରୁ ଉର୍ଦ୍ଧ୍ୱ ବିଭିନ୍ନ କିସମର ଚାରା ଲଗାଯାଇଛି। ଏହି ଚାରାରୋପଣ ଉତ୍ସବରେ କ୍ଲବ ସଦସ୍ୟ ଛାତ୍ରଛାତ୍ରୀ ଓ ଜନସାଧାରଣମାନେ ବନ ବିଭାଗ କର୍ମଚାରୀଙ୍କୁ ସହଯୋଗ କରିଥିଲେ। ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ ଯେ ପରିବେଶ ସୁରକ୍ଷା ନିମନ୍ତେ ଚାରାରୋପଣ ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରାଇବା ସହ କେବଳ ଚାରାରୋପଣ କରି ଦାୟିତ୍ୱ ଶେଷ କଲେ ଗଛ ବଞ୍ଚିଯିବ ନାହିଁ, ତେଣୁ ଏହାର ସଠିକ୍ ଯତ୍ନ ନେବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଗଛ ଲଗାଇବା ଦ୍ୱାରା ଦେଶର ଉନ୍ନତି ହେବା ସହ ଜନସାଧାରଣମାନେ ଉପକୃତ ହେବେ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଏହି ବନ ମହୋତ୍ସବରେ ମୁଖ୍ୟ ଅତିଥି ଜୟପୁର DFO ଅଶ୍ୱିନୀ କୁମାର କର, ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡକି, ବ୍ଲକ ଉପାଧ୍ୟକ୍ଷା ତ୍ରିଲୋଚନ ଜେନା, ମୁଖ୍ୟ ବକ୍ତା ବନାଞ୍ଚଳ ଅଧିକାରୀ ରମେଶ କୁମାର ରାଉତ, ଫରେଷ୍ଟର ବିକାଶ ପାତ୍ର, ସମ୍ମାନୀୟ ଅତିଥି ବୈପାରିଗୁଡ଼ା ସରପଞ୍ଚ ଭାଗିରଥୀ ମୁଞ୍ଜିଆ, ଚନ୍ଦ୍ରପଡ଼ା ସରପଞ୍ଚ ଅଭି ନାୟକ, ସ୍ୱେଚ୍ଛାସେବୀ ଗିରିଶ ପାଳ ଯୋଗଦାନ କରିଥିବା ବେଳେ ଫ୍ରେଣ୍ଡସ ୟୁନିଟ୍ କ୍ଲବର ମଧୁସୂଦନ ରାଉତ, ଭୀମ ହରିଜନ ଏବଂ ବନ ବିଭାଗର ରଘୁନାଥ ସ୍ୱାର, ବାସନ୍ତୀମାଳା ପଣ୍ଡା, ରଜନୀକାନ୍ତ ମହାପାତ୍ର ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।